ଭୂତ ନେଉଛି ଭତ୍ତା ଟଙ୍କା। ଭୂତ ହିତାଧିକାରୀଙ୍କ ନାଁରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ଭତ୍ତା। ପାରଙ୍ଗରୁ ବଡ଼ମ୍ବା, ମହାଙ୍ଗାରୁ ବାଙ୍କି, କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଲମ୍ବିଛି ଏହାର ଚେର। ଏଭଳି କିଛି ତଥ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବେ ସାମ୍ନାକୁ ଆସିଛି। ଜିଲ୍ଲାର ନରସିଂହପୁର ବ୍ଲକର ପାଇକ ବାରବାଟୀ ପଞ୍ଚାୟତ, ଏଠି ଗଣଗଣା ଗ୍ରାମର ଦାଶରଥି ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଆଜକୁ 14 ମାସ ହେବ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ଟଙ୍କା ପଞ୍ଚାୟତ ସ୍ତରରୁ ଉଠୁଛି। ସେହିପରି ଏ ହେଉଛନ୍ତି ରୀନା ମହାଳିକ। ବିଧବା ଭତ୍ତା ପାଇଁ ସେ ବାରମ୍ବାର ଆବେଦନ କରୁଥିଲେ ସୁଦ୍ଧା ଏଯାଏ ସେ ଭତ୍ତା ପାଇବାରୁ ବାଦ ପଡ଼ିଛନ୍ତି। ଆମ ପଞ୍ଚାୟତର ଭତ୍ତା ମିଳୁଛି, ମୋତେ ପାଉ। ଆମ କାଭିଆଳିଟା ଚିନ୍ତାମଣ ସାହୁ, ସମସ୍ତଙ୍କୁ ଦେଉଛନ୍ତି, ମୋତେ ଯିଏ ଯୋଗ୍ୟ ଲୋକ ଦେଉନାହାନ୍ତି। ମୋତେ ସରପଞ୍ଚକୁ କହିଯିବି, ସିଏ କହିଲେ ଆଉ କରିଦେବେ ଭତ୍ତାଟା। ଆଉ ସେ କହିଲେ ସିଧା ସ୍ପଷ୍ଟ ଭାବରେ କହିଲେ କହିଲେ ଏତିକି କଥା ନୁହଁ, ୟା ଭିତରେ ବହୁତ ବି ଏମିତି ଦୁର୍ନୀତି ହେଇଛି, କୂଅ ଦୁର୍ନୀତି ହେଇଛି, ଭତ୍ତା ଦୁର୍ନୀତି ହେଇଛି, ଅନେକ ଦୁର୍ନୀତି ୟା ଭିତରେ ଅଛି। ଏତେ ଦୁର୍ନୀତି ଭିତରେ ପଞ୍ଚାୟତ କେମିତି ଚାଲିଛି, ଆଉ ଏ VLW ଏମିତି ଗୋଟେ ମନମୁଖୀ କାମ କେମିତି କରୁଛନ୍ତି, ସେମାନେ ବି ଗୋଟେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ। ଏହା କେବଳ ନରସିଂହପୁର ବ୍ଲକରେ ସୀମିତ ହୋଇ ରହିନାହିଁ। ଜିଲ୍ଲାର ସଦର ଉପଖଣ୍ଡରେ ଥିବା ବାରଙ୍ଗ, ନିଶ୍ଚିନ୍ତ କୋଇଲି, ସାଲେପୁର ଏବଂ ନିଆଳୀ ବ୍ଲକରେ ମଧ୍ୟ ମହାମାରୀ ପରି ବ୍ୟାପିଛି। ଏହି 4ଟି ବ୍ଲକରେ 7,900 ଜଣ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ଭତ୍ତା ଟଙ୍କା କିଏ ନେଉଛି ଏବଂ ଏହା କୁଆଡ଼େ ଯାଉଛି, ତାକୁ ନେଇ ଏବେ ତନାଘନା ଆରମ୍ଭ କରିଛି ପ୍ରଶାସନ। ଏହି ଟଙ୍କା BDO ସରପଞ୍ଚ, ସରପଞ୍ଚରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରିଥାନ୍ତି। ସେପଟେ ଭତ୍ତା ଟଙ୍କା ଆତ୍ମସାତ ହେବା ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଅନେକ ବ୍ଲକମାନଙ୍କରେ ତନାଘନା ଆରମ୍ଭ ହୋଇଯାଇଛି। ଏହା ସହ ଅଡିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ସଦର ଉପଖଣ୍ଡର ଉପଜିଲ୍ଲାପାଳ କହିଛନ୍ତି। ଆକ୍ଚୁଆଲି ଲୋକଟା ଡେଥ୍ ହୋଇଛି, ତାର ଭତ୍ତା ଦିଆଯାଉ ନାହିଁ, କିନ୍ତୁ ଲୋକଟା ଡେଥ୍ର ନାଁ କାଟିଲା ପରେ ଆମେ ନୂଆ ଲୋକଙ୍କ ନାଁଟା ଭର୍ତ୍ତି କରିପାରିବୁ। ସେଥିପାଇଁ ଆମ ତରଫରୁ ଡାଇରେକ୍ସନ୍ ଯାଇଛି, ଯେଉଁମାନେ ଲୋକମାନେ ମରିଯାଇଛନ୍ତି ତାଙ୍କ ନାଁର ଲିଷ୍ଟରୁ କାଟିବା ଦରକାର, ଯାହାହେଲେ କାଟିବା ପରେ ଆମର ଭ୍ୟାକାନ୍ସି ଆସିପାରିବ, ସୋ ଦେଟ୍ ଆମେ ନୂଆ ଲୋକଙ୍କୁ ଭର୍ତ୍ତି କରିପାରିବୁ। ଏବଂ ଯେଉଁ ଡେଥ୍ କେସ୍ ଗୁଡ଼ାକ ହେଇଛି, ଭତ୍ତା ଖାତା ଅନୁଯାୟୀ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅନୁସାରେ ଆମେ ଦେଖୁଛୁ ଯେ ଯେଉଁ ଡେଥ୍ରେ ଯେଉଁ ମାସରେ ସେ ଡେଥ୍ ହେଇଛନ୍ତି ସେଇ ମାସରୁ ହିଁ ତାଙ୍କର କଟିଯାଇଛି, ଆଉ ସେ ନେକ୍ସଟକୁ ଭତ୍ତା ପାଉନାହାନ୍ତି। ସାର୍ 25/5/2022 ଆରମ୍ଭ ହେଲା, 29/9/2022 ପର୍ଯ୍ୟନ୍ତ ଚାଲୁ ରହିବ। ତୃଣମୂଳ ସ୍ତରରୁ ଆରମ୍ଭ ହୋଇଥିବା ଏହି ଦୁର୍ନୀତିର ଖେଳ କେବେ ଶେଷ ହେବ ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶିବରାମ ପଣ୍ଡା, ବାଙ୍କିରୁ କାହ୍ନୁ ବେହେରା ଏବଂ କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।